ନମସ୍କାର, ମୁଁ ବାସ୍ତୁବିଦ ପବିତ୍ର ମହାରଣା। ବାସ୍ତୁଶାସ୍ତ୍ର ମତରେ ଆପଣମାନଙ୍କ ଘରେ ଯେଉଁ ଘରର ପୂର୍ବପୁରୁଷ ବା ଯେଉଁମାନେ ମୃତ୍ୟୁବରଣ କରିଯାଇଥିବେ, ତାଙ୍କ ଯେଉଁ ଫଟୋଟିକୁ ଆପଣ ତାର ଜାଗା, ସ୍ଥାନଟି ଠିକ୍ ଜାଗା ନିରୂପଣ କରିପାରୁନାହାନ୍ତି ବା ଯେକୌଣସି ସ୍ଥାନରେ ପାଉଛନ୍ତି ରଖିଦେଉଛନ୍ତି, ସେ ଫଟୋଟି କଦାପି ଠାକୁର ଘରେ ରହିବାଟା ଠିକ୍ ନୁହଁ। ଠାକୁର ଘରେ ତାକୁ ରଖି ପୂଜା କରିବାଟା ଠିକ୍ ନୁହଁ କିମ୍ବା ବେଡ଼ରୁମ୍ରେ ରଖିବାଟା ଠିକ୍ ନୁହଁ କିମ୍ବା ଘରର ଆଗରେ ରଖିବାଟା ଠିକ୍ ନୁହଁ। ଏସବୁ ଜାଗାରେ ରଖିପାରିବେ ନାହିଁ କଦାପି। କିମ୍ବା ପୂର୍ବ ଦିଗରେ ରଖିପାରିବେ ନାହିଁ କିମ୍ବା ଉତ୍ତର ଦିଗରେ ରଖିପାରିବେ ନାହିଁ କିମ୍ବା ଐଶାନ୍ୟ କୋଣ ଜାଗାରେ ତାଙ୍କୁ ରଖିପାରିବେ ନାହିଁ, ନୈଋତ କୋଣରେ ରଖିପାରିବେ ନାହିଁ, ଅଗ୍ନି କୋଣରେ ରଖିପାରିବେନି କିମ୍ବା ବାୟୁ କୋଣରେ ରଖିପାରିବେନି। ତାଙ୍କ ଫଟୋଟିକୁ ଯଦି ଆପଣ ତାର ଠିକ୍ ଜାଗାଟା ଭାବୁଛନ୍ତି, ତାର ଠିକ୍ ଜାଗାଟା ହେଉଛି ଦକ୍ଷିଣ ଦିଗ। ଦକ୍ଷିଣ ଦିଗ କ'ଣ ପାଇଁ ତାର ଠିକ୍ ଜାଗା ନା, ଦକ୍ଷିଣ ଦିଗର ଅଧିପତି ହେଉଛନ୍ତି ଯମ ଆଉ ମଙ୍ଗଳ। ଆମର ଯେଉଁ ଯେଉଁ ମାନେ ମଣିଷ ଯିଏ ଯେତେବେଳେ ମରିଯାଏ ବା ମୃତ୍ୟୁବରଣ କରିଯାଆନ୍ତି, ସେମାନଙ୍କର ଆତ୍ମାଟି ଯମାଲୋକ ଯାଇଥାଏ। ସେଇଥିପାଇଁ ଯମଲୋକ ହିସାବରେ ତାଙ୍କ ଯମଲୋକଙ୍କର ଜାଗା ଯେହେତୁ ଦକ୍ଷିଣ ଦିଗ, ସେଥିପାଇଁ ତାଙ୍କୁ ଯମ ଜାଗାରେ ରଖିବା ଦରକାର ବା ଦକ୍ଷିଣ ଦିଗରେ ରଖିବା ଦରକାର। ଉତ୍ତର ଦିଗକୁ ମୁହଁ କରି ଏ ଫଟୋ ରଖିଲେ ଏଇଟା ପରେ ତାଙ୍କର ଆଶୀର୍ବାଦ, ତାଙ୍କର ବା କୃପା ଆପଣଙ୍କ ଘର ପ୍ରତି ରହିବ ବା ତାଙ୍କର ଯେତିକି ପୂର୍ବପୁରୁଷମାନଙ୍କର ଦୃଷ୍ଟିଟା ଆପଣଙ୍କ ପାଇଁ ଭଲ ରହିବ। ଏଇଟା ଯେତେବେଳେ ବି ଫଟୋ ରଖୁଛନ୍ତି, ଦେଖନ୍ତୁ, ଦକ୍ଷିଣ ଦିଗରେ ରଖି ଦେଖନ୍ତୁ, ଏହାର ପ୍ରଭାବ ଠିକ୍ ରହିବ। ରହୁଛି।